ଆଚ୍ଛା ଲୋକମାନେ ତ ଗାଣ୍ଡିରେ ଗେଇବା ପାଇଁ କାହିଁକି ଇଚ୍ଛା କରନ୍ତି? ହ୍ୱାଟ୍ ଇଜ୍ ଦ ରିଜନ୍? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ବହୁତ ଦିନ ପରେ ଆଜି ଗୋଟିଏ ନୂଆ ରୋଷ୍ଟ ଭିଡ଼ିଓ ନେଇକି ଆସିଛି। ଆଜିର ଏହି ଭିଡ଼ିଓରେ ଏଇ ବୋକାଚୋଦାକୁ ରୋଷ୍ଟ କରିବା। ଏଇ ବୋକାଚୋଦା ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ଆଉ ରିଲ୍ସ ମାଧ୍ୟମରେ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି। ଲୋକମାନେ ପାଡ଼ନ୍ତି କାହିଁକି? ଲୋକମାନଙ୍କର ପାଡ଼ ଗନ୍ଧେ କାହିଁକି? ଲୋକମାନେ ବାହା କାହିଁକି ହୁଅନ୍ତି? ଏହିସବୁ ପ୍ରଶ୍ନ କରୁଛି ଆଉ ଏହିସବୁ ପ୍ରଶ୍ନର ଆମେ ଉତ୍ତର ଦେବା ଆଉ ତା ଗାଣ୍ଡି ଭଲସେ ଫଟେଇବା। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମ ସଂସ୍ଥାକୁ ଚାଲୁ କରିବା। ତ ଚାଲୁ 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 ସଂସ୍ଥା ଚାଲୁ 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 ସଂସ୍ଥା ଚାଲୁ। ଆଚ୍ଛା ଲୋକମାନେ ବାହା କାହିଁକି ହୁଅନ୍ତି? What is the reason? ଆଚ୍ଛା ଲୋକମାନେ ତ ଗାଣ୍ଡିରେ ଗେଇବା ପାଇଁ କାହିଁକି ଇଚ୍ଛା କରନ୍ତି? ହ୍ୱାଟ୍ ଇଜ୍ ଦ ରିଜନ୍? ଯଦି ବକ୍ସିଂ ରିଙ୍ଗ ଚାରିକଣିଆ ନ ହେଇ ଗୁଲେଇ ହେଇଥାନ୍ତା ତାହେଲେ କେମିତି ହେଇଥାନ୍ତା? ଯଦି ତୋର ନୁନୁ ନଥାନ୍ତା ତାହେଲେ କେମିତି ହୋଇଥାନ୍ତା? ତତେ ସମସ୍ତେ ରଙ୍ଗ ରଙ୍ଗ ଭଳି ଡାକିଥାନ୍ତେ, କିନ୍ତୁ ବକ୍ସିଂ ରିଙ୍ଗ ଚାରିଖୁଣ୍ଟିଆ ହେଉ କି ଗୁଲେଇ ହେଉ କାହାର କିଛି ଫରକ ପଡ଼େନି। ତୋର ବହୁତ ଫରକ ପଡ଼ୁଛି, କାହିଁକି ନା ତୁ ହେଉଛି ଗୋଟେ ରଙ୍ଗ, ତୋର ନୁନୁ ନାହିଁ। ଭଗବାନ ଆମ ସମସ୍ତଙ୍କୁ 32ଟା ଲେଖାଏଁ ଦାନ୍ତ କାହିଁକି ଦେଲେ? Why? What is the reason? ଭଗବାନ ଯଦି ଗାଣ୍ଡି ଦେଇଛନ୍ତି ହଗିବା ପାଇଁ, ଯଦି ପାଟି ଦେଇଛନ୍ତି ଖାଇବା ପାଇଁ, ଯଦି କାନ ଦେଇଛନ୍ତି ଶୁଣିବା ପାଇଁ, ଯଦି ନାକ ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଦାନ୍ତ ଦେଇଛନ୍ତି ମାଂସ ଚୋବାଇବା ପାଇଁ, କାହିଁକି ନା କଳିଯୁଗର ମଣିଷ ମାଂସ ଖାଇବାକୁ ବହୁତ ଇଚ୍ଛା ହୁଏ ନା, ସେଇଥିପାଇଁ। ଆଚ୍ଛା ଆମ ପାଡ଼ଟା କଣ? ବେଳେ ବେଳେ ସେ ଗନ୍ଧାଏ କାହିଁକି? Why? What is the reason? ଆଚ୍ଛା ତ ଗୁହଟା କ'ଣ? ହଗିଲା ବେଳେ ଗନ୍ଧାଏ କାହିଁକି? ହ୍ୱାଏ? ହ୍ୱାଟ୍ ଇଜ୍ ଦ ରିଜନ୍? ଭାତ ଖାଇଲେ ଯେମିତି ଗୁହ ତିଆରି ହୁଏ, ଚିକେନ ଝୋଳ ମଟନ ଝୋଳ ପିଇଲେ ପାଡ଼ ତିଆରି ହୁଏ, ଆଉ ସେ ପାଡ଼ ଗନ୍ଧାଏ କାହିଁକି? ତୋତେ ଯେତେବେଳେ ଝାଡ଼ା ଲାଗିବ ଆଉ ତୁ ଝାଡ଼ା ଯିବୁନି, ସେଇ ଗୁହ ଭିତରେ ମିକ୍ସଚର ହେଇ ଗନ୍ଧା ହେଇଥାଏ, କାହିଁକି ନା ଅଧିକ ଟାଇମ୍ ଗୋଟେ ଜିନିଷ ରହିଲେ ବାଧ୍ୟ ଗନ୍ଧେଇଥାଏ। ସେମିତି ଯଦି ତୁ କେବେ ଝାଡ଼ା ଯିବୁନି ଆଉ ଫୁସ୍କି ପାଳି ଦେବୁ, ସେଇଟା ଗନ୍ଧାଇବ। ଆଚ୍ଛା ଆମେ ପାଠ କାହିଁକି ପଢିବା? ତୋ ଭଳିଆ ରାଣ୍ଡୁଆର ଗାଣ୍ଡି ମାରିବା ପାଇଁ ପାଠ ପଢ଼ିବା, କାହିଁକି ନା ତୁ ପାଠ ପଢ଼ିକି ବି ମୂର୍ଖ ହେଇ ରହିଯିବୁ, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ତୋତେ ଗାଣ୍ଡି ମାରିବେ ଆଉ ତୋ ଗାଣ୍ଡିରେ ଗିମ୍ କରିବେ। ରାଣ୍ଡୁଆ କହୁଛି ପାଠ କାହିଁକି ପଢ଼ିବା? ପାଠ ପଢ଼ିଲେ ବହୁତ ଫାଇଦା ଅଛି। ଯଦି ତୋ ଭଳିଆ ମୂର୍ଖ ପାଠ ପଢ଼ିକି ବି ମୂର୍ଖ ହୋଇଛନ୍ତି, ଯଦି ପାଠ ପଢ଼ିଛୁ, ପାଡ଼ କାହିଁକି ଗନ୍ଧାଏ, ଗୁହ କାହିଁକି ହୁଏ, ଗାଣ୍ଡି କାହିଁକି ଚାହିଁଥିଲା, 32ଟା ଦାନ୍ତ ଭଗବାନ କାହିଁ ଦେଇଛନ୍ତି, ପାଠ କାହିଁକି ପଢ଼ିବା, ଏଭଳିଆ ପ୍ରଶ୍ନ କେବେ ବି ପଚାରି ନଥାନ୍ତୁ। କିନ୍ତୁ ତୁ ହେଉଛୁ ଗୋଟେ ମୂର୍ଖ, ଗୋଟେ ରାଣ୍ଡୁଆ, ଗୋଟେ ଗଜ ମୂର୍ଖ, ସେଥିପାଇଁ ଏମିତି ପ୍ରଶ୍ନ ପଚାରୁଛୁ।